ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ସରକାରୀ ବହୁବୃତ୍ତି ଅନୁଷ୍ଠାନ ମାଲକାନଗିରି ଦେଖନ୍ତୁ, ତା'ର ଏହିସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଏଇ ଟେବୁଲ୍ଟି ଆପଣ ଦେଖିପାରିବେ। ଫାର୍ଷ୍ଟ ହେଉଛି ଆପଣଙ୍କର ସିରିଏଲ୍ ନମ୍ବର, ଏନ୍ଗେଜମେଣ୍ଟ ଡିଟେଲ୍, କ୍ୱାଲିଫିକେସନ୍ ଏବଂ ଡେଟ୍ ଆଣ୍ଡ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ। ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 29/1/2024। ଇଣ୍ଟରଭ୍ୟୁର ଟାଇମ୍ ରହୁଛି 11 AM। ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର GF ଗେଷ୍ଟ ଫାକଲ୍ଟି ଇନ୍ ମେକାନିକାଲ୍ ଇଞ୍ଜିନିୟରିଂ ପାଇଁ। ୟା ପାଇଁ ଆପଣ BE କିମ୍ବା BTECH କରିଥିବା ଦରକାର ମେକାନିକାଲ୍ ଇଞ୍ଜିନିୟରିଂରେ। ତାପରେ ରହୁଛି GLA ପାଇଁ, ଗେଷ୍ଟ ଲାବ୍ ଆସିଷ୍ଟାଣ୍ଟ ଇନ୍ ମେକାନିକାଲ୍ ୱାର୍କସପ୍ ପାଇଁ। ୟା ପାଇଁ ଆପଣ ଡିପ୍ଲୋମା କରିଥିବା ଦରକାର ମେକାନିକାଲ୍ ଇଞ୍ଜିନିୟରିଂରେ। ତାପରେ ଅଛି ଗେଷ୍ଟ ଫାକଲ୍ଟି ଇନ୍ ସିଭିଲ୍ ଇଞ୍ଜିନିୟରିଂ ପାଇଁ। ୟା ପାଇଁ ଆପଣ BE କିମ୍ବା ଆପଣ BTECH କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ। ତାପରେ ରହୁଛି ଗେଷ୍ଟ ଲାବ୍ ଆସିଷ୍ଟାଣ୍ଟ ଇନ୍ ସିଭିଲ୍ ଇଞ୍ଜିନିୟରିଂ ପାଇଁ। ୟା ପାଇଁ ଆପଣ ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ। ତ ଦେଖନ୍ତୁ, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 29/1/2024। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପଣଙ୍କର ରେଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ଆପଣ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ଆର୍ଟ ପୋଷ୍ଟ ପ୍ରଧାନୀଗୁଡ଼ା PO ଡିଷ୍ଟ୍ରିକ୍ଟ ମାଲକାନଗିରିକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, ଯାହାରକି ପିନ୍କୋଡ଼୍ ରହୁଛି 7640045। ଏ ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।